ଶାସ୍ତ୍ର କହେ, ଜଣେ ବ୍ୟକ୍ତି ଯେତେ ବୋକା ହେଇଥାଉ ନା କାହିଁକି, ଯଦି ତାକୁ ଈଶ୍ୱରଙ୍କ କୃପା ମିଳିଯାଏ, ତେବେ ସେହି ବ୍ୟକ୍ତି ସବୁ ବିପଦକୁ ହସି ହସି ହରାଇ ଦିଏ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କୌଣସି ପୂଜା ବିଧି ବିଷୟରେ କହିବି ନାହିଁ, ବରଂ ପରବର୍ତ୍ତୀ 2 ମିନିଟରୁ 4 ମିନିଟ୍ ଭିତରେ ଆପଣ ଏପରି କିଛି ରହସ୍ୟ ବିଷୟରେ ଜାଣିବେ, ଯାହାକୁ ପୁରାଣ ଗ୍ରନ୍ଥରେ ସ୍ପଷ୍ଟ ରୂପେ କୁହାଯାଇନି କିମ୍ବା ଡାଇରେକ୍ଟଲି କିଛି ହିଣ୍ଟସ୍ ଦିଆଯାଇନି। ପାଖରେ ପେନ୍ ଓ ପେପରଟି ରଖିଥିବେ, କାମରେ ନିଶ୍ଚୟ ଆସିବ। ଘଟଣାଟି ଥିଲା ଜୁଲାଇ 4 ତାରିଖର। ସମୟ ପାଖାପାଖି ସକାଳ 7ରୁ 7:30 ଭିତରେ ହେବ। ସବୁଦିନ ପରି ସେଦିନ ବି ମୁଁ ଚାଲି ଚାଲି ପରିବା କିଣିବା ପାଇଁ ବାହାରିଗଲି। ଗଲାବେଳେ ରାସ୍ତାରେ ଗୋଟେ ମଲା କୁକୁରକୁ ଦେଖିଲି। ବୋଧେ କୌଣସି ଗାଡ଼ି ତଳେ ଆସି ଚାପି ହେଇଯାଇଛି। ରାସ୍ତାଟି ଭାର୍ଯ୍ୟର ଗନ୍ଧ ଛାଡ଼ୁଥାଏ, ଦୁର୍ଗନ୍ଧମୟ ହେଇଯାଇଥାଏ। ସମସ୍ତଙ୍କ ପରି ମୁଁ ବି ମୁହଁରେ ହାତ ରଖି ରାସ୍ତା ପାର କରିଗଲି। କିନ୍ତୁ ଏଠି ମୁଁ ଗୋଟିଏ ଜିନିଷ ଭୁଲ କରିଦେଲି। ରାସ୍ତା ପାର କଲାବେଳେ ମୁଁ କୁକୁରଟାର ମୁହଁକୁ ଚାହିଁ ଦେଇଥିଲି। କାହିଁକି କେଜାଣି ମୁଁ ଜାଣିନାହିଁ। ସେ ସମୟରେ ତ ମୋତେ କିଛି ଅନୁଭବ ହେଲା ନାହିଁ, କିନ୍ତୁ ଏହାର ପ୍ରଭାବ ରାତିରେ ବାହାରିଲା। ସେଦିନ ଘରେ ମୁଁ ଏକା ଥାଏ। ଘର ଲୋକ ସମସ୍ତେ ଗାଁକୁ ଯାଇଥାନ୍ତି ବୁଲିବା ପାଇଁ। ଶୋଇବା ଆଗରୁ ମୁଁ ଯେବେ ଘରର ମେନ୍ ଗେଟ୍ ବନ୍ଦ କରିବାକୁ ଗଲି, ମୋତେ ଅନୁଭବ ହେଲା ସତେ ଯେପରି କୌଣସି ଗୋଟେ ଛାଇ ମୋ ପଛରେ ଅଛି ଏବଂ ଗେଟ୍ ସାମ୍ନାରେ ଭାର୍ଯ୍ୟରେ ଦୁର୍ଗନ୍ଧମୟ ଯେଉଁ ଗନ୍ଧ ମୁଁ ଅନୁଭବ କରିଥିଲି ରୋଡ଼ ଉପରେ ସକାଳେ, ସେଇ ଗନ୍ଧରେ ମୁଁ ଗେଟ୍ ପାଖରେ ଅନୁଭବ କଲି। ଠିକ୍ ଏତିକିବେଳେ ଗାଁର କୁକୁରମାନେ କାନ୍ଦିବା ଆରମ୍ଭ କରିଦେଲେ। ଏସବୁ ଦେଖିଲା ପରେ ମୁଁ ଭୟଭୀତ ହେଇଯାଇଥିଲି, ବହୁତ ଡରି ଯାଇଥିଲି। ସେତେବେଳକୁ ରାତି ହେଲାଣି 1:20 ପାଖାପାଖି। ଆଖିରେ ଆଖିଏ ନିଦ, କିନ୍ତୁ ଭୟ ଯୋଗୁଁ ମୁଁ ଆଖି ପତା ପକାଇ ପାରୁନଥାଏ। ବାହାରର ସାମାନ୍ୟ ପତ୍ର ପଡ଼ିବା ଶବ୍ଦ ବି ମୋତେ ଭୟଭୀତ କରୁଥିଲା। ମୁଁ ବହୁତ ଡରି ଯାଇଥିଲି। ଜୀବନରେ ପ୍ରଥମ ଥର ପାଇଁ ମୁଁ ଏପରି ଭୟକୁ ଅନୁଭବ କଲି ଏବଂ ବାରମ୍ବାର ସକାଳର ସେଇ ଲୋମହର୍ଷଣକାରୀ ଦୃଶ୍ୟ ମୋ ଆଖି ଆଗରେ ନାଚି ଉଠିଲା। ଡର ଲାଗିଲେ ସାଧାରଣତଃ ଆମେ ହନୁମାନ ଚାଳିଶା ପଢ଼ିଥାଉ, କିନ୍ତୁ କାହିଁକି କେଜାଣି ମୁଁ ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କଲି। ମୁଁ ମୋର ଶ୍ୱାସର ଗତିକୁ ନର୍ମାଲ କଲି। ମୁଁ 5ରୁ 7 ଥର ଗଭୀର ନିଶ୍ୱାସ ପ୍ରଶ୍ୱାସ ନେବାକୁ ଚେଷ୍ଟା କଲି ଏବଂ ଗଭୀର ନିଶ୍ୱାସ ପ୍ରଶ୍ୱାସ ନେଲେ ମନ ଶାନ୍ତ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ମଧ୍ୟ ମନ ଶାନ୍ତ ହେଲା, କିନ୍ତୁ ଭୟ ସମ୍ପୂର୍ଣ୍ଣ ରୂପେ ମୋ ମନରୁ ଯାଇନଥିଲା। ତେଣୁକରି ଇୟରକଡ଼ ଲଗେଇକି ମୁଁ ଭଜନ ଶୁଣିଲି। ଭଗବାନ ଶିବଙ୍କର କିଛି ଭଜନ ଶୁଣି ଶୁଣି ଶୋଇପଡ଼ିଲି ଏବଂ ଆସନ୍ତା 2 ଦିନ ଯାଏଁ, ପରବର୍ତ୍ତୀ 2 ଦିନ ଯାଏଁ, ରାତି ଯାଏଁ, ଅର୍ଥାତ୍ ରବିବାର 6 ତାରିଖ ଯାଏଁ ଏମିତି ଚାଲିଲା। ଆଉ 7 ତାରିଖ ସୋମବାର ଦିନ ସକାଳେ ମୋ ସହିତ ଯାହା ଘଟିଲା ତାହା କେବଳ ଅନୁଭବର ବିଷୟ ଅଟେ। 6 ତାରିଖ ରାତିରେ ମୁଁ ସେଇ କାମ ପୁଣି ଦୋହରାଇଲି, ଅର୍ଥାତ୍ ଭଜନ ଶୁଣିକି ଶୋଇପଡ଼ିଲି ଏବଂ 7 ତାରିଖ ସୋମବାର ଦିନ ସକାଳୁ ମୁଁ ଯେବେ ଉଠିଲି, ହଠାତ୍ ମୋ ମନରେ ଆପେ ଆପେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ହେବା ଆରମ୍ଭ ହେଲା। କିପରି ଏବଂ କାହିଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ମୋ ମନକୁ ଆସିଲା, ସେ ବିଷୟରେ ମୋ ପାଖରେ କୌଣସି ଉତ୍ତର ନଥାଏ। କିମ୍ବା ରାତିରେ ମୁଁ ଠାକୁରଙ୍କୁ ବି ସ୍ୱପ୍ନରେ ଦେଖିନି କିମ୍ବା କୌଣସି ମନ୍ଦିର ସେପରି କିଛି ମୁଁ ସ୍ୱପ୍ନରେ ଦେଖିନି। ସେ ଯାହା ହେଉ, ସୋମବାର ସକାଳେ ସ୍ନାନ କର୍ମ ସାରିକି ମୁଁ ବିଧିପୂର୍ବକ ଆମ ଘର ଠାକୁର ଘରେ ଥିବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲି। ଠାକୁରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ଜପ କଲି, ପୂଜା କଲି ଠାକୁରଙ୍କୁ। ଏପର୍ଯ୍ୟନ୍ତ ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର କୌଣସି ଚମତ୍କାର ଅନୁଭବ କରିନଥାଏ। ଯେବେ ସୋମବାର ରାତିରେ ମୁଁ ଶୋଇବାକୁ ଗଲି, ସେଦିନ ମୁଁ ଆଉ ଭଜନ ଶୁଣିଲି ନାହିଁ। 21 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ମନେ ମନେ ଜପ କରି ଶୋଇପଡ଼ିଲି। ଗୋଟେ ହଠାତ୍ କାହିଁକି ଗୋଟେ କରେଣ୍ଟ ମାରିଲା ଭଳିଆ ଫିଲ୍ ହେଲା। ମୋ ଦେହ ସାରା ପୁରା ରୁମ ଟାଙ୍କୁରି ହେଇଗଲା। ଗୋଟେ ବହୁତ ଷ୍ଟ୍ରଙ୍ଗ ଗୁଜବମ୍ସ ମୋତେ ଫିଲ୍ ହେଲା। ଆଉ 2-3 ମିନିଟ୍ ଭିତରେ ମୁଁ ଶୋଇପଡ଼ିଲି, ମୋତେ ନିଦ ହେଇଗଲା ଏବଂ ଦୀର୍ଘ 3 ରାତି ପରେ ମୁଁ ଶାନ୍ତିରେ ଟିକେ ଶୋଇପାରିଲି। ତା ପରଦିନ ମୋତେ ସକାଳେ ବହୁତ ଫ୍ରେଶ୍ ଫିଲ୍ ହେଉଥିଲା ଏବଂ ମୁଁ ଜାଣିପାରିଲି ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମୋତେ ମିଳିଛି। ବନ୍ଧୁଗଣ, କିଛି ଗୁପ୍ତ କଥା ଅଛି ଯାହାକୁ ଭିଡ଼ିଓରେ ଖୋଲିକି କହିହେବନି। ମୁଁ ବହୁତ ଗୁଗୁଲରେ ସର୍ଚ୍ଚ କଲି, ମୋ ପାଖରେ କିଛି ଧର୍ମଗ୍ରନ୍ଥ ବହି ଅଛି, ତେଣୁ ତାକୁ ପଢ଼ିଲି ଏବଂ ଯାହା ସେଥିରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଯେ ଯଦି କିଛି ଭଗବାନଙ୍କ ଆଶୀର୍ବାଦ ମିଳିଥାଏ ତାକୁ ଗୋପନୀୟ ରଖିବାକୁ ପଡ଼େ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ଇନଡାଇରେକ୍ଟଲି ହିଣ୍ଟସ୍ ଆକାରରେ ଆପଣଙ୍କୁ ମିଳେ ଏବଂ ଏଇ ହିଣ୍ଟସ୍ ଗୁଡ଼ିକୁ ଡିକୋଡ଼ କରିକି ଗୁପ୍ତ ସନ୍ଦେଶକୁ ବୁଝିବାକୁ ହେବ ଆପଣଙ୍କୁ, ଯେପରି ମୋ କେସ୍ରେ ହେଇଥିଲା। ଆପଣଙ୍କ ଜୀବନ ଯଦି କିଛି ସମସ୍ୟା ଆସୁଛି, ଆପଣ ଭଗବାନଙ୍କର ଦ୍ୱାରକୁ ଯାଉଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ତ ଦେଖିବେ ଆପଣଙ୍କୁ ଇନଡାଇରେକ୍ଟଲି କିଛି ନା କିଛି ହିଣ୍ଟସ୍ ମିଳିବ, କୌଣସି ସଂକେତ ମିଳିବ। ସେ ସଂକେତକୁ ଡିକୋଡ଼ କରିବାର ଦାୟିତ୍ୱ ଆପଣଙ୍କର। ଶାନ୍ତ ମନରେ ବସିକି ସେସବୁ ହିଣ୍ଟସ୍ ଗୁଡ଼ିକୁ, ସେ ସଂକେତ ଗୁଡ଼ିକୁ ଆପଣ ଡିକୋଡ୍ କରିବେ। ଦେଖିବେ, ଜୀବନର ଯେତିକି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ, କିନ୍ତୁ ଟିକେ ଧୈର୍ଯ୍ୟ ଦରକାର। ବନ୍ଧୁଗଣ, ଏ ଥିଲା ମୋର ଗୋଟେ ଛୋଟ ଅନୁଭୂତି। ଭଗବାନଙ୍କର ଏ ଆଶୀର୍ବାଦକୁ ମୁଁ ଜୀବନ ସାରା ଆପଣେଇବି। ଆପଣଙ୍କ ଜୀବନରେ ଯଦି ଏପରି କିଛି ଘଟଣା, ଅଲୌକିକ ଘଟଣା ଘଟିଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଶିବଶମ୍ଭୁ, ଜୟ ଜଗନ୍ନାଥ।